ମହାପାତ୍ର ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ବାଲେଶ୍ୱର ସଦସ୍ୟ ଆମର ଯେଉଁ ରାଜ୍ୟ ସରକାର ବିନା ଅନୁମତିରେ ଶ୍ରୀମନ୍ଦିରର ସୁରକ୍ଷା ନାଁରେ ଯେଉଁ ବିନାଶ କରୁଛନ୍ତି ଯେଉଁ ଖନନ କରୁଛନ୍ତି ବେଆଇନ ଭାବରେ ଯାହା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ଆଜି ସୃଷ୍ଟି ହୋଇଛି ଯଦି ଚତୁଃପାର୍ଶ୍ୱରେ ଖନନ କରାଯାଏ ତାହେଲେ ଶ୍ରୀମନ୍ଦିରର ଫାଟ ପଡ଼ିବ ଶ୍ରୀମନ୍ଦିରର ଯେଉଁ ଡେଷ୍ଟ୍ରକ୍ସନ୍ ଆରମ୍ଭ ହେବ କୋଟି କୋଟି ମାନେ ଓଡ଼ିଆଙ୍କର ହୃଦୟରେ ଯେଉଁ କଠୋର ଆଘାତ ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ବେଆଇନ ଭାବରେ ଖନନ ବନ୍ଦ କରନ୍ତୁ 100 ମିଟର ମନ୍ଦିରଠୁ ଛାଡ଼ିକି ସେ ଯାହା କରିବା କଥା କରନ୍ତୁ ତା ପୁଣି ଏଏସ୍ଆଇ ପରମିଶନରେ କରନ୍ତୁ ସେଥିପାଇଁ ଆମର ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ତରଫରୁ ଏ ଆହ୍ୱାନ ଦିଆଯାଉଛି ଏ ପ୍ରତିବାଦ ସଭା କରାଯାଉଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ ବାଲେଶ୍ୱର। ଆଜି ଯେଉଁ ଶ୍ରୀମନ୍ଦିରର ସୁରକ୍ଷା ଆଜି ବିପନ୍ନ ହୋଇଛି ଏଇଟା କେବଳ ଓଡ଼ିଆ ଜାତିର କଥା ନାହିଁ, ଏଇଟା ସାରା ବିଶ୍ୱର ଓଡ଼ିଆ ଜାତିର ପରିଚୟ ଏବଂ ସାରା ଭାରତବର୍ଷରେ ଓଡ଼ିଶାର କଥା ଅଛି। ଯିଏ ସମଗ୍ର ବିଶ୍ୱକୁ ସୁରକ୍ଷା ଦିଅନ୍ତି ତାଙ୍କର ସୁରକ୍ଷା ଆଜି ବିପନ୍ନ ହୋଇଛି। ଏ ଯେଉଁ ରାଜ୍ୟ ସରକାର ଅଛି, କେନ୍ଦ୍ରର ଯେଉଁ ଗାଇଡ୍ଲାଇନ୍ ଅଛି, ଏଏସ୍ଆଇ ହେଲା କିମ୍ବା ଜିପିଆର୍ଏସ୍ର ସର୍ଭେ ରିପୋର୍ଟ ବିନା କିମ୍ବା ନ୍ୟାସନାଲ୍ ମନୁମେଣ୍ଟାଲ୍ ଅଥରିଟି ତା'ର ବିନା ପରମିଶନ ନେଇ ଯେଉଁ ପ୍ରୋହିବିଟେଡ୍ ଏରିଆ 100 ମିଟର୍ସ ଏବଂ ରେଗୁଲେଟେଡ୍ ଏରିଆ 300 ମିଟର୍ସ, 100 ମିଟର୍ସ ପ୍ରୋହିବିଟେଡ୍ ଏରିଆ ଭିତରେ ପୁଣି 75 ମିଟର ଭିତରେ ଏ ଯେଉଁ ଟାଇପ୍ର ଗୋଟେ ଡେଭଲପମେଣ୍ଟ ନାଁରେ ଯେଉଁ ଡେଷ୍ଟ୍ରକ୍ସନ୍କୁ ଟାଣୁଛନ୍ତି, ଯେଉଁ ସୌନ୍ଦର୍ଯ୍ୟକରଣ ନାଁ ଧରି ଯେଉଁ ଟାଇପ୍ର ବିନାଶମୁଖକୁ ଟାଣୁଛନ୍ତି, ପୁରୀ ଆଜି ବିପଦ ମୁଖରେ ଅଛି। ପୁରୀର ସୁରକ୍ଷା, ପୁରୀର ମନ୍ଦିରର ଆଜି ଯେଉଁ ଅସ୍ତିତ୍ୱ ତା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆଗାମୀ ଦିନରେ ଏହାକୁ ପ୍ରତିରୋଧ କରାନଯାଏ। ନିଶ୍ଚିତ ଭାବରେ ପୁରୀ ମନ୍ଦିର ଗୋଟେ ଧ୍ୱଂସ ସ୍ତୂପରେ ପରିଣତ ହେବ। ଆମ କେବଳ ଆମର ଉତ୍ତରାଧିକାରୀ ଭବିଷ୍ୟତ ବଂଶଧରଙ୍କୁ ଏହାକୁ କେବଳ ଗୋଟେ ମ୍ୟୁଜିୟମ୍ ଆକାରରେ ଦେଖେଇବୁ, ୟା ଛଡ଼ା ଅଲଗା କିଛି ଉପାୟ ନାହିଁ। ତେଣୁ ସମସ୍ତଙ୍କୁ ଜନମତକୁ ଆମେ ଆହ୍ୱାନ ଦେଉଛୁ, ସାରା ଓଡ଼ିଶାବାସୀଙ୍କର ଏଇଟା ସ୍ୱାଭିମାନର କଥା ଅଛି। ଏ ଖନନ ବେଆଇନ ଖନନ କାମକୁ କେମିତି ବନ୍ଦ କରାହେବ, ୟାକୁ ଉଚିତ ଜବାବ କେମିତି ଦିଆହେବ, ତେଣୁ ସମସ୍ତଙ୍କର ସହଯୋଗ ଆମେ ଏହା ମାଧ୍ୟମରେ ଦେଉଛୁ। ଶ୍ରୀମନ୍ଦିର ସୁରକ୍ଷା ମଞ୍ଚର ବାହାନା ବ୍ଲକ ସଂଯୋଗ ଅଛି। ମୋର ଶ୍ରୀମନ୍ଦିରର ବିଭିନ୍ନ ଅସୁରକ୍ଷିତ ଭାବରେ ବର୍ତ୍ତମାନ ବିଭିନ୍ନ ବିଭ୍ରାଟ ଚାଲୁଛି, ବାକି ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ ନାଁରେ ସେ ଯେଉଁ ବିଭିନ୍ନ ମାନେ 100 ମିଟର ଭିତରେ ଗାତମାନ ଖୋଳା ଚାଲିଛି, ବିଭିନ୍ନ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିରେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ନିଶ୍ଚିତ ଭାବରେ ବିପଦ ଅଛି। ସେ ଦୃଷ୍ଟିରୁ ସରକାର ଏବେ ତା କ'ଣ କରୁଛି, ଆମର ଯେଉଁ ନେତାକୁ ମଧ୍ୟ ଛୋଟ କରିଛନ୍ତି ତାର ଭାଇବ୍ରେସନ୍ କମ୍ କରିବା ପାଇଁ। ଦେଖ ଯଦି ଭାଇବ୍ରେସନ୍ କମ୍ କରିବା ପାଇଁ ନେତାକୁ ଛୋଟ କରିଦିଆହେଉଛି, ଏମିତି 100 ମିଟର ତ ପୁଣି ମେସିନ୍ ଲଗେଇ ଗାତ ଖୋଳା ହେଉଛି। ବାଲିଗଦା ସମସ୍ତେ ଜାଣିଛନ୍ତି, ବାଲିଗଦା ଉପରେ ଆମର ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ, ତ ସେ ଜାଗାରେ ଯଦି ଆମେ ବାଲି ବା କନଷ୍ଟ୍ରକ୍ସନ୍ କାମ କରିବା ନିଶ୍ଚିତ ଭାବରେ ତା'ର ଭିତ୍ତିଭୂମି ଦୁହୁଲି ଯିବ, ମାନେ ମନ୍ଦିର ପ୍ରତି ନିଶ୍ଚିତ ଭାବରେ ବିପଦ ଅଛି ଆଗାମୀ ଦିନରେ। ଯଦି ନିଶ୍ଚିତ ଭାବରେ ଆମେ ସଚେତନ ନ ହେବା ବା ରାଜ୍ୟ ସରକାର ବନ୍ଦ ନ କରନ୍ତି, ତାହେଲେ ମନ୍ଦିର ନିଶ୍ଚିତ ଭାବରେ ବିପଦ ମୁଖରେ ପଡ଼ିବ। କଳାପାହାଡ଼ର ଦ୍ୱିତୀୟ କଳାପାହାଡ଼ ଭାବରେ ଏମାନେ ମନ୍ଦିର ପ୍ରତି ଉଠାରଘାତ କରୁଛନ୍ତି। ଧନ୍ୟବାଦ।